ଏଇଟା ହେଉଛି ବାରିପଦାରେ ଥିବା ବାରୁଣୀ ସେହି ପାଖରେ ଥିବା ଶିବ ମନ୍ଦିରର ଦୃଶ୍ୟ। ଆଉ ଆପଣମାନେ ଦେଖିପାରୁଥିବେ ଏତେ ମାତ୍ରାରେ ବର୍ଷା ହେଇଛି ଯେ ମନ୍ଦିର ଅଧା ବୁଡ଼ି ଯାଇଛି। କାଲି ଏତେ ଲାଇଟିଂ ହେଇଛି, ଏତେ ଘଡ଼ଘଡ଼ି, ଏତେ ବିଜୁଳି ମାରିଛି ଯେ ଅଧା ଘର ବୁଡ଼ି ଯାଇଛି। ଆଉ ଏଇ ଯେଉଁ ଅଧା ଘର ଆପଣ ମାନେ ଦେଖୁଛନ୍ତି, ଏଇଟା ତ ରାତିରେ ଯେଉଁ ବର୍ଷା ହେଲା ତାପରେ ପାଣି ବଢ଼ିଲା ଅଧା ଘର ଡୁବିଛି, କିନ୍ତୁ ପୁରା ଘର ଡୁବି ଯାଇଛି। ତାପରେ ବି ଏତେ ପାଣି ବଢ଼ିଛି ଯେ ପୁରା ଘର ଡୁବି ଯାଇଛି। ଆଉ ମୁଁ ସେଇଟା ଆପଣଙ୍କୁ ଭିଡ଼ିଓରେ ମଝିରେ ଦେଖେଇବି। ଆପଣମାନେ ନିହାତି ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତାହେଲେ ଦେଖିପାରିବେ। ଆକ୍ଚୁଆଲି କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଆଉ ମୋ ପର ଭିଡ଼ିଓରେ କହିଥିଲି ଯେ ଯେତେବେଳେ ବି ବନ୍ୟା ହୁଏ ସେତେବେଳେ ଆମର ଯେଉଁ ବୁଢ଼ାବଳଙ୍ଗ ନଦୀରେ ପାଣି ଆସେ ଆଉ ସାଇଡ଼ରେ ଯେତେ ସବୁ ଘର ଥାଏ, ପାଖରେ ମଧୁବନ ପଡ଼ିଆ ଅଛି, ସେ ସବୁ ମାନେ ପାଣି ପହଞ୍ଚିଯାଏ ଆଉ ବୁଡ଼ିଯାଏ। କାହିଁକିନା ଯେହେତୁ ପାଖରେ ଘର ଗୁଡ଼ା ଅଛି, ବୁଢ଼ାବଳଙ୍ଗ ନଦୀର ପାଣି ସେ ଭିତରେ ପଶିଯାଏ। ତ ମୁଁ 2 ସପ୍ତାହ ହେବ ସେ ଭିଡ଼ିଓ ବନେଇଥିଲି। ଆଉ ଏବେର ଦୃଶ୍ୟ ଦେଖିପାରୁଥିବେ, ସେତେବେଳେ ତ ମାନେ ବନ୍ୟା ହେଇଥିଲା କିନ୍ତୁ ପାଣି ପଶିଥିଲାନି, ପାଣି ନଦୀ ତା ବାଟରେ ଯାଉଥିଲା। କିନ୍ତୁ ଏବେର ଦୃଶ୍ୟ ଦେଖିପାରୁଥିବେ ଯେ ପାଣି ସିଧା ତାଙ୍କ ଘରେ ପଶିଯାଇଛି ଆଜ୍ଞା। ଆଉ ଅଧା ଘର କ'ଣ ପୁରା ଘର ହିଁ ଡୁବେଇ ଦେଇଛି। ଆଉ ସେଇ ପାଖରେ ଲୋକ, ମୁଁ ତାଙ୍କୁ ଗୋଟେ କଥା ପଚାରିଲି, ଭାଇ ଆପଣଙ୍କ ଏଇ ଯେଉଁ ରାତିରେ ଯେତେବେଳେ ବର୍ଷା ହେଉଥିଲା ଆପଣଙ୍କୁ ଡର ଲାଗୁଥିଲାନି ପାଣି ଯେତେବେଳେ ପଶିଯିବ? ସେମାନେ କହୁଥିଲେ ଆମକୁ ଡର ଲାଗୁଥିଲା ଆଉ ଆମେ ଡରିକିରି ସ୍କୁଲ ଘରକୁ ପଳେଇ ଆସିଥିଲେ ସେ ରାତିରେ ହିଁ। କିଛି ଲୋକ ଯେଉଁମାନେ ଆସିଥିଲେନି ସେମାନେ ରହିଯାଇଥିଲେ ସେ ଭିତରେ। ଆଉ ସକାଳେ ସେମାନେ ଯେତେବେଳେ ପାଣି ଆସିଲା ସେତେବେଳେ ସେମାନେ ପଳେଇ ଆସିଲେ। ଆଉ କିଛି ଲୋକ ତ ସେଇ ଉପରେ ହିଁ ଦିଟା ଛୁଆ ରହିଯାଇଥିଲେ। ଓଡ୍ରାଫ୍ ଟିମ୍ ଯାଇକି ସେମାନଙ୍କୁ ବଞ୍ଚେଇଥିଲା। ଏମିତି ଆଜ୍ଞା ଯେତେବେଳେ ବାରିପଦାରେ ଏତେ ଗତକାଲି ଲାଇଟିଂ ହେଇଥିଲା, ଏତେ ବିଜୁଳି ମାରିଥିଲା, ଏତେ ଘଡ଼ଘଡ଼ି ମାରିଥିଲା, ଏତେ ବର୍ଷା ହେଇଥିଲା ଯେ ଆପଣମାନେ ଦେଖିପାରୁଥିବେ ତାପରର ଦୃଶ୍ୟ କେମିତି ବାରିପଦା ପୁରା ଜଳମୟ ହେଇଯାଇଛି। ଏଇଟା ହେଲା ମଧୁବନ ପଡ଼ିଆର ଦୃଶ୍ୟ। ମଧୁବନ ପାଖରେ ଥିବା ଯେଉଁ ଦୃଶ୍ୟ, ତ ଏଇଟା ସବୁ ଡୁବି ଯାଇଛି। ଆଉ ମୁଁ ଯେଉଁ କଥା କହୁଥିଲି ଯେ କିଛି ଲୋକ ରହିଯାଇଥିଲେ ପାଣି ମଝିରେ, ଏଇଟା ହେଲା ସେହି ଦୃଶ୍ୟ। ଓଡ୍ରାଫ୍ ଟିମ୍ ଯାଇକି ସେମାନଙ୍କୁ ବଞ୍ଚେଇଛନ୍ତି। ଆଉ ବନ୍ୟା ପାଇଁ କାହାର ଜୀବନ କ୍ଷତି ତ ହେଇନି, କିନ୍ତୁ ହଁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।